ଦେଖନ୍ତୁ, ଏଇଟା ଦେଶୀ ବାଇଗଣ ଗଛ, ଦେଶୀ ପୁରା ଦେଖନ୍ତୁ କେତେ କଣ୍ଟା ଏଇଟା ରହୁଛି, ଫୁଲ ହେଇଯାଇଛି। ଏଇଟା ମୁଁ ଗୋଟେ ଆଣିକି ଲଗେଇଛି, ଏଇଟାର ଫଳ ହେଲେ ଏଥିରେ ଏଇ ଫଳରୁ ମଞ୍ଜି ପଡ଼ିକିରି ଗ୍ରାଫ୍ଟିଂ ହେଇକିରି ହେବ। ତେଣୁ ଗ୍ରାଫ୍ଟିଂ କରିବା ପୂର୍ବରୁ ଆଗ ଗଛ ଇଏ କରି ଫଳ ଆଣିଲେ ଏଇ ଫଳରୁ ମଞ୍ଜି ପଡ଼ିବ, ଏଇ ମଞ୍ଜିର ଗଛରୁ ଆମର ଗ୍ରାଫ୍ଟିଂ ହେବ, ଭଲ ଯେଉଁ ଚାରା ଆସିବ ସେଇ ଚାରାକୁ ଏଥିରେ ସହିତ ଲଗାଇକିରି ଗ୍ରାଫ୍ଟିଂ କରାହେବ। ତେଣୁ ଏ ଗଛ ଦେଖନ୍ତୁ ଫୁଲ ଆଇଲାଣି, ଫଳ ହେଲେ ଏଇ ଫଳରୁ ମଞ୍ଜି ଆଣି ମଞ୍ଜି ପୋତା ହେବ, ସେ ଗଛ ହେଲେ ଏଥିରୁ ଇଏ କରାହେବ। ସେଇଥିଲାଗି ଏଇଟା ଗଛ ଦେଖନ୍ତୁ, ଏଇଟା ଦେଶୀ ଗଛ ଗୋଟେ ମୁଁ ଆଣିଛି, ଏଇଟା ଜଙ୍ଗଲୀ ଗଛ କହୁଛନ୍ତି, ଏ ଜଙ୍ଗଲୀ ଗଛରୁ ଗ୍ରାଫ୍ଟିଂ ହେବ ଦେଖନ୍ତୁ। ଏଇଟା ଆଉ ଗୋଟିଏ ଗଛ ଆସିଛି, ଏଇ ଗୋଟାକ ଫଳ ହୋଇଗଲା ପରେ ଏଇଥିରୁ ମଞ୍ଜି ସବୁ ବାହାରିବ, ଏତିକିରେ ଦେଖନ୍ତୁ। ୟା ପରେ ଫଳ ଯେତେବେଳେ ଗ୍ରାଫ୍ଟିଂ ହେବ ସେତେବେଳକୁ ଆପଣଙ୍କୁ ଦେଖେଇବି।